ଜରାଜୀର୍ଣ୍ଣ ହେବାକୁ ବସିଲାଣି। ଷ୍ଟାଫ୍ କ୍ୱାର୍ଟର୍ସ ଗୁଡ଼ାକ ଏତେ ସୁନ୍ଦର ଭାବରେ କୋଟି କୋଟି ଟଙ୍କାରେ ନିର୍ମାଣ ହେଉଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। କନ୍ଧମାଳର ଏଇଟା ଅବ୍ୟବସ୍ଥା। ଏଇଟା ଅବହେଳା ନୁହେଁ ଆଉ କ'ଣ, ସରକାରୀ କର୍ମଚାରୀ ମାନଙ୍କର ଅବହେଳା। କେଉଁ କାରଣ ପାଇଁ ଏହା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ତାହାର ଉଚିତ ତଦନ୍ତ କରାଯାଉ ଏବଂ ପୁନଃ ଚାଲୁ ପ୍ରକ୍ରିୟାକରଣ କରାଯାଉ। ଏଠାରେ ରୋଷେଇ ଘର ସହିତ ପିଲାମାନଙ୍କର ରହିବା ସୁବିଧା, 100 ଜଣ ଗାର୍ଲସ ପାଇଁ ଏହି ରହିବା ସୁବିଧା ସବୁ ଅଛି। ଲାଟ୍ରିନ୍ ବାଥରୁମ୍, ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ଏଠାରେ କେହି ରହୁନଥିବାର ଫାଇଦା ଉଠାଇ ଏ ଆଖପାଖ ଅଞ୍ଚଳର ଦୁର୍ବୃତ୍ତ ସବୁ ଇଲେକ୍ଟ୍ରିକ୍ ସାମଗ୍ରୀ ତଥା ବିଭିନ୍ନ ପ୍ରକାର ଉପକରଣ ଗୁଡ଼ାକ ସବୁ ଖୋଲାଖୋଲି କରିକି ନେଇଯାଇଥିବେ। କୌଣସି ନାହିଁ। ଅନ୍ତତଃ ଯଦି ନିର୍ମାଣ କରାଯାଇ କୌଣସି କାରଣବଶତଃ ଏହି ହଷ୍ଟେଲଟା କାର୍ଯ୍ୟକାରୀ ହେଇପାରିନଥିଲା, ତଥାପି ଏଠାରେ ଗୋଟେ ୟା ଦୁଇଟି ଷ୍ଟାଫ୍ ରଖି ଏହାକୁ ରକ୍ଷଣାବେକ୍ଷଣ କରିବା ପାଇଁ ବ୍ୟବସ୍ଥା କରାଯାଇ ପାରିଥାନ୍ତା, କିନ୍ତୁ ତାହା ମଧ୍ୟ ହେଇପାରୁନାହିଁ। ଏଇଟା ଅପାରଗତା